나팔로! 바빠베! 꽈걸루베! 바빠! 저라 바빠 나 거더니 저 밤에 저라 구하는 자리도 있기 곤란해요. 다른아 TV 때는 저라 구하는 집이 바빠 뭐로 보러고 다리 못해 보내라 저라 꼬는 거리비 저라 뭐로 호루아비 때는 무스쿨리를 봐봐 못해 거힐라 바빠 거힐라 갈라 부어래 둘 트랙인지 너리게 아세 뻗쳐래 무 걸어서 간대이 간대이 넘지 바빠 뭐로 구하는 자리거나 저라 반도복구 버터 곤란이나 꼬겠자니 저디 반도복구 버터 거리 돼 ଥିବ ତାହେଲେ ହେଇଗଲି ମୁଁ ସେଇ ହସ୍ତିନାର ରାଜା ନହେଲେ ଖାଲି କଳସ ନେଇଯିବି ମାତାଙ୍କ ନିକଟେ ମାତା ଯୋଉ ଭଳିଆ ଖଣ୍ଡା ଖାଇ ସିଏ ମୋତେ କ'ଣ ଏତେ ସହଜେ କେ ଛାଡ଼ିବ ଶଳା କ'ଣ କରିବି ଶଳା ଷଣ୍ଢକୁ ମାଇଲେ ମଲି ଷଣ୍ଢ ମାଇଲେ ମଲି ନାଇଁ ନାଇଁ କୁଆଡ଼େ ଯିବେ କୁଆଡ଼େ ଯିବେ ନାଇଁ ଏଇଠି କେଉଁଠି ଲୁଚିକି ରହିଯିବି ସିଆଡ଼ୁ କିଏ ଗୋଟେ ଆସୁଛି ନା କ'ଣ ଶଳା ସେଇ ପାଣ୍ଡବ ନୁହଁ ତ ନାଇଁ ରେ ବାବା ଏଠିକି ଲୁଚି ରହିବାଟା ନିଜ ପ୍ରତି ସୁରକ୍ଷା ନାଇଁ ଲୁଚି ପଡ଼ିବା ଦେଖିବା ଦେଖିବା ସେ କିଏ ଆସୁଛି ଆଗେ ବାପା ଆବେ ବଚିଲେ ବାପର ନା ଦେଖିବା ଲୁଚି ପଡ଼ିବା ମରିବ ସେ ନିର୍ବୋଧ ନବ ହିରଣ୍ୟ କବଚ କେଉଁଦିନ ପଛେବି ଦ୍ରୌପଦୀ ନେତ୍ର ରତକ ନାଇଁ ସେ ନିର୍ବୋଧ ନବ ହିରଣ୍ୟ କବଚ ଦ୍ରୌପଦୀକୁ କପାଟରେ ସତ୍ୟ କରାଇ ମାଗିଛି ପାଣ୍ଡବଙ୍କ ରକ୍ତ ସେ ପୁଣି କପାଟରେ ବଦ୍ଧ କରିବ ଏ ପଞ୍ଚ ପାଣ୍ଡବ ନାଇଁ ନିର୍ବୋଧ ନବ ହିରଣ୍ୟ କବଚ ଏ ବୀର ପାର୍ଥ ମହାରଥୀ ତୋତେ କେବେ ନ କରିବ କ୍ଷମା ନାଇଁ କେବେ ନୁହେଁ କିଏବେ କିଏବେ ମୂର୍ଖ ମାନବ ଏକା ରହି ଏଇ ଜଙ୍ଗଲ ମଧ୍ୟରେ କରୁଛୁ ଗର୍ଜନ କେବେ କେବେ ତୁଇଟା ବାପେ ପୁରାତନ ପଣ୍ଡା ଏ ଶଳା ମୋ ନାଁ କେମିତି ଯାଇଲା ଏ ଶଳାକୁ ତ ଆଗରୁ କେଉଁଠି ଦେଖିନି ଇଏ ଆଚ୍ଛା ବାପା ମୋ ନାଁ କହିଲଣି ଯେହେତୁ ଆମ ପାଖାପାଖି ଲୋକ ହେଇଥିବ ଇଏ ବାପା ଇଆଡ଼େ କୁଆଡ଼େ ଅଧରାତିରେ ରେ ବାପା କ'ଣ ତୋ ବାପା ହଜି ଯାଇଛି ନା ତମ ଗାଈ ଫିଟି ଯାଇଛି ଗୋଟେ ମହା ଅପରାଧୀ ଗୋଟେ ଚଣ୍ଡାଳ ମହା ପାପୀ ଏ ବାପା ଏ ମୁହଁ ସମ୍ଭାଳି କଥାଟା କରେ ମୁଁ ହଉଛି ଜଣେ ନୈତିକ ବ୍ରାହ୍ମଣ ଗୋଟେ ବ୍ରାହ୍ମଣକୁ କୋଉ ଭଳିଆ କଥାଟା କରାଯାଏ ଚୁପ ବାପେ ତୁହିଟା ବ୍ରାହ୍ମଣ ହେବାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ ତୁହିଟା ଗୋଟେ ଚଣ୍ଡାଳ କାଲା ବ୍ରାହ୍ମଣ ହେବାକୁ ପ୍ରତ୍ୟେକ ଯୋଗ୍ୟ ଏଇଠି ବାପା ବ୍ରାହ୍ମଣ ଏତିକି ମାଳି ପକେଇ ନଥିବେ ଦେଖେ ପଇତା ଦେଖିବୁ ଏ ଶଳା ପଇତାଟା ଯୋଉ ଝାଡ଼ା ଯାଇଥିଲି ଇଏ କଥା କ'ଣ କି ବାପା ଇଏ ଏଇ ଗାଁରେ ମୋତେ ସମସ୍ତେ ଚିହ୍ନିଛନ୍ତି ପଚାରୁନ ଏ ଗାଁ ଯାକ ଲୋକଙ୍କର ମୁଁ କାହାର ବ୍ରତ ଘର ବଡ଼ୁ ଘର କାହାର ଶୁଦ୍ଧିକ୍ରିୟା ବାହାଘରଠୁ ଆରମ୍ଭ କରି ନା କ'ଣ ଭାଇ ସମ୍ମତିକର କରିଥାଏ ମୁଁ ହେଉଛି ଜଣେ ନୈଷ୍ଠିକ ବ୍ରାହ୍ମଣ କାହିଁକି ମୋତେ ଏଭଳିଆ ବାକ୍ୟ କହୁଛୁ ଅଭିଶାପ ଦେଇଦେବି ରେ ବାପା ରାଧା ଚଡ଼କ ପଡ଼ିବ ନହେଲେ କୁଷ୍ଠ ବ୍ୟାଧି ହବ କଥାରେ କହୁଥିଲୁ ହାତ ଲଗାଇଲୁ କବେ ହାତ ଲଗାଇଲୁ କବେ ଚିଞ୍ଚୁ ଭାଇ କ'ଣ ଆଉ କରିବି ମୁଁ କତ ହାତରେ ବଳରେ ପାରିବି ବଳରେ ପାରିଥିଲେ ଶଳାକୁ ଠାଇ ଠାଇ ଲଗେ ନାଇଁ ମୋର ଭୁଲି ଯାଇଛି ଗୋଟେ ନାଇଁ କାଇଦା କରିକି ମାରୁଛି ଏ ବାପା ମୋତେ କାଇ ପାଇ ଏପରି ବାଡ଼ାବାଡ଼ି କରୁଛି ରେ ବାପା
ମୁଁ ତ ଗୋଡ଼ରେ ନାହିଁ କି ପାଞ୍ଚରେ ନାହିଁ, ମୁଁ ତ ଜଣେ ଦରିଦ୍ର ଭିକାରୀ, ଗାଁ ଗାଁ ବୁଲିକି କାର ଶୁଦ୍ଧିକ୍ରିୟା କାର ବ୍ରତ ଘର ବଡ଼ୁ ଘର କରି ଯେଉଁ ଦୁଇ ପଇସା ପାଏ ମୋ ସ୍ତ୍ରୀ ପିଲା କଥା ବୁଝୁଛି, ତୁ ମୋତେ କାହିଁ ମାରୁଛୁ ରେ ବାପା, ମୋର କେଉଁ ଅପରାଧ ଅଛି? ଗୋଟାଏ ମହା ଅପରାଧୀ, କାହିଁକି କାହିଁକି ଭାଇ ଭୀମକୁ ଦେଲୁ ବିଷ ଲଡ଼ୁ? କିନ୍ତୁ ଯାଇ ନା ଇଏ ନାଇଁ ରେ ବାପା, ମୁଁ ନୁହଁରେ ବାପା, ମୁଁ ବାମୁଣିଆ ଲୋକ, ମଣିଷ ଫଣିଷ ମାରିପାରୁନି, ମୋତେ ବିଶ୍ୱାସ କରେ ବାପା, ମୁଁ ସେ ଭଳିଆ ଲୋକ ନୁହଁ। କାହିଁକି କାହିଁକି ଯତଗୃହ ଲଗାଇ ଲୋକନି? ସବୁ କଥା ଜାଣିସାରିଲେଣି ଏ ବାପାରେ, ମୁଁ ଗୋଟେ କଥା କହିବି, ସେଇ ଦୁର୍ଯ୍ୟୋଧନ ବୁଦ୍ଧିରେ ପଡ଼ିକି ମୁଁ ଏଇଠି ଆଉ ଗୋଟେ ଘୋଷିଆ ବୁଦ୍ଧି କରିଦେଇଥିଲି ରେ ବାପା, ମୋତେ ଏଇ ଥରକ କ୍ଷମା କରିଦେ। ମୋତେ କହିଲା କହିଲା ତମ ବସ ବୁଡ଼େଇ ଦେଲେ ସେ ମୋତେ ହସ୍ତିନାରୁ ଅଧା ଦେବ ବୋଲି। ଛଡ଼ା ମୁଁ ତ ଗରିବ ଗୁରୁବା ଲୋକ, ଏକାଥରେ ଯଦି ଏତେ ପାଇବି ମୁଁ କ'ଣ ସଜରେ ରହିପାରିବି? ମୁଁ ଏଇତେ ଗୁରୁ ଲୋଭ ଶକ୍ତିରେ ପଡ଼ିକି ଟିକିଏ ଘୋଷିଆ ବୁଦ୍ଧି କରିଦେଇଥିଲି। ଆରେ ବାପା, ଆଉ ଯାହା ଦେଲୁ ତମ ମାଧ୍ୟମ, ଆଉ ଦରକାର ନାହିଁ ରେ ବାପା, ବୁଢ଼ା କାଳକୁ ଢେରେ ପାଇଲି ବୁଝିଲୁ। ଥାଉ ତୋ ସିଂହାସନ, ଏଇ ରାଜ୍ୟ ଥାଉ, ମୋର ଦରକାର ନାହିଁ, ମୁଁ ଭିକ ମାଗିକି ଆଜିଠାରୁ ଚଳିବୁ। ମୁଁ ଯାଉଛି ରେ ବାପା, ଏଇଟା ଜମାରେ ହାତ ମାରିବୁ ପୁରୋଚନ ପଣ୍ଡା, ମୋ ପିଲା ଛୁଆ ଭାସି ଯିବେ, ମୋତେ ଏଇ ଥର କପେଇ ଛାଡ଼ିଦିଏ, ଆଉ ଏଇଠି ଆଗୁ କ୍ୟା ବୁଦ୍ଧି କେବେ କରିବୁ? ତୁହି ତ ଗୋଟେ ମହାଅପରାଧୀ, ତୁହି ତ ବଞ୍ଚିବାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ। ପୁତ୍ର ହିରଣ୍ୟ କବଚ ହିରଣ୍ୟ କବଚ ଆଜି ତୋତେ କେବେ ନ କରିବ କ୍ଷମା, ମୋ ମଧ୍ୟ ଆଜି ତୋତେ ବଦ୍ଧ କରିବି, ପଠାଇ ଦେବି ତୋ ପିତାଙ୍କ ନିକଟେ, ମୋ ପିତାଙ୍କୁ ଦେବି ତୋହର ରକ୍ତର ତର୍ପ। ଫଡ଼ ଫଡ଼ ହେଲେ ରଟମ ଟୁକୁରି ଭାଙ୍ଗି ଦେବି ତୋର ଅଣ୍ଟାଟା, ପାପିଟା।
পারে না হি প্রয়োজন দেখ তোর বাহুর বিক্রম এই সৌ তে শক্তির প্রস্তুত পুনি এ হিরণ্য কবচ নাই নিঃসৈন্য তোমাকে বদ্ধ করি তোমার রক্ত দেবি মো পিতাঙ্কু তর্পণ কারণ মো মনিষ নুহেবি সন্ডাল